ଓଡ଼ିଶାରେ ମିଳୁନାହାନ୍ତି ମହୁମାଛି, କମୁଛି ମହୁ ଉତ୍ପାଦନ, ସରକାରଙ୍କ ତରଫରୁ ମିଳୁନି ପ୍ରୋତ୍ସାହନ। ସେପଟେ ରାଜ୍ୟ ସରକାର ମହୁ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଲେ ଆବଶ୍ୟକ ପୂରଣ ହୋଇପାରନ୍ତା ବୋଲି ଦାବି କରିଛନ୍ତି ଚାଷୀ। ତେବେ ଓଡ଼ିଶା ହେଉଛି ବଣ ଜଙ୍ଗଲ ଘେରା ରାଜ୍ୟ, ଏଠାରେ ମହୁ ଚାଷ ପାଇଁ ଅନୁକୂଳ ପରିବେଶ ରହିଥିବା ବେଳେ ପାଖାପାଖି 1.5 ଲକ୍ଷ ମହୁ ବାକ୍ସ ବସିପାରିବ, କିନ୍ତୁ ସେହି ପରିମାଣରେ ବାକ୍ସ ନାହିଁ କି ଆଗ୍ରହୀ ଚାଷୀଙ୍କୁ ସରକାରଙ୍କ ତରଫରୁ ସେଭଳି ପ୍ରୋତ୍ସାହନ ମିଳୁନାହିଁ। ଓଡ଼ିଶାରେ ମହୁର ଅଭାବ ହେଉଛି, ଚତୁଃପାର୍ଶ୍ୱ ଜଙ୍ଗଲ ଥିଲେ ମଧ୍ୟ ମହୁର ଅଭାବ। ରାଜ୍ୟରେ ଯେତିକି ମହୁ ଉତ୍ପାଦନ ହେବା କଥା ସେତିକି ହୋଇପାରୁନାହିଁ, ଏଥିପ୍ରତି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଯଦି ପ୍ରଶାସନ ପଦକ୍ଷେପ ନିଅନ୍ତେ ମହୁର ଅଧିକରୁ ଅଧିକ ଉତ୍ପାଦନ ଆମ ଓଡ଼ିଶାରେ ହୁଅନ୍ତା। ଅନ୍ୟପଟେ ଲିଙ୍ଗିପୁର ଅଞ୍ଚଳର ମହୁ ଚାଷୀ କୃତି ସୁନ୍ଦର ସ୍ୱାଇଁ କୁହନ୍ତି ଯେ ମହୁ ଚାଷ ଏକ ଭଲ ଲାଭଜନକ ବ୍ୟବସାୟ। ତାଙ୍କ ପାଖରେ 5 ପ୍ରଜାତିର ମହୁମାଛି ଥିବାବେଳେ 100ରୁ 120 ବାକ୍ସ ରହିଛି। ପ୍ରତିଟି ବାକ୍ସରୁ 3 କେଜିରୁ ଅଧିକ ମହୁ ବାହାରୁଛି, କିନ୍ତୁ ପରିତାପର ବିଷୟ, ମହୁ ଚାଷ ଲାଗି ଅନ୍ୟ ରାଜ୍ୟରୁ ମହୁମାଛି ଚଢ଼ା ଦରରେ କିଣାଯାଉଥିଲେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟାଏ ବି ମହୁମାଛି ନର୍ସରୀ ଖୋଲାଯାଇପାରିନାହିଁ, ଯାହାଫଳରେ ଚାଷୀମାନେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ସହ କଲୋନି ପାଇପାରୁନାହାନ୍ତି। କମ୍ପାନୀ, ବଡ଼ ବଡ଼ କମ୍ପାନୀ ମହୁ ବିକ୍ରିରେ ଲାଗିଛନ୍ତି, ତାଙ୍କ ସହିତ କମ୍ପିଟିସନ୍ କରିକି ଆମେ ମହୁ ବିକ୍ରି କରିପାରୁନାହୁଁ। ଆଉ ଏବେ ପରିବେଶର ପରିସ୍ଥିତି ଯାହା ହେଲାଣି ସେଥିପାଇଁ ମହୁର ପ୍ରଡ଼କ୍ସନ୍ ବି କମି କମି ଯାଉଛି। ବହୁତ ସରକାରୀ ଜାଗା ପଡ଼ିକି ଅଛି, ଜଙ୍ଗଲ ଏରିଆ ପଡ଼ିକି ଅଛି, ସେ ଜାଗାରେ ଯଦି ନର୍ସରୀ ପ୍ରତିଷ୍ଠା କରାଯାଆନ୍ତା ବହୁତ ଗୁଡ଼ିଏ ଲୋକ, ଆମ ଭଳିଆ ଲୋକ ବି ବା ବହୁତ ଗୁଡ଼ିଏ ଚାଷୀ ଅଛନ୍ତି ଯେଉଁମାନେ କିଛି କିଛି ଜାଣିଛନ୍ତି, ସେମାନେ ବି ରୋଜଗାରକ୍ଷମ ହୋଇପାରନ୍ତେ, ସେ ଦାୟିତ୍ୱରେ ରହନ୍ତେ, ସେଠୁ ବି କିଛି ଇନକମ୍ କରିପାରନ୍ତେ, ଆଉ ବିଲକୁଲ ବାହାରୁ କିଣିବାକୁ ହିଁ ପଡ଼ନ୍ତାନି। 2021-22ରେ ଖଦି ବୋର୍ଡ ମାତ୍ର 4542 ମହୁ ଉତ୍ପାଦନ କରିଥିଲା, ଉତ୍ପାଦନ କମୁଛି ପଛେ ବଢ଼ିପାରୁନାହିଁ। ତେଣୁ ରାଜ୍ୟ ସରକାର ମହୁ ଚାଷୀଙ୍କୁ ଗୁରୁତ୍ୱ ଦେଇ ଓଡ଼ିଶାରେ ମହୁମାଛି ନର୍ସରୀ ପ୍ରତିଷ୍ଠା କଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।